ହର ହର ଗଙ୍ଗେ ନାରାୟଣ। ଯେହେତୁ ବାରମ୍ବାର ବେଦାନ୍ତରେ ଆମେ ଅଧ୍ୟୟନ କରୁଛେ ଯେ I am not the body, because ଯେତେବେଳେ ମୁଁ କହୁଛି ଯେ ମୁଁ ଶରୀର, I am subject to death, I am subject to modification, I am subject to doerhood, I am subject to enjoyerhood. ତ ନ୍ୟାଚୁରାଲି ସବୁ ପ୍ରୋବ୍ଲେମ୍ ବାରମ୍ବାର ବାରମ୍ବାର ଆସିବ। ସେଥିପାଇଁକା ଠିକ୍ ଅଛି, ବ୍ୟବହାର ପାଇଁକା ମୁଁ କରିକି ବ୍ୟବହାର କରିପାରୁ, କିନ୍ତୁ ଯେତେ ୟାକୁ ଇଦମ୍ ରୂପରେ ଦେଖିବା, this ରୂପରେ ଦେଖିବା, ସେତେବେଳେ ଆମକୁ ଏଇଟା ବହୁତ ହେଲ୍ପ ହେବ। ତ ବ୍ରହ୍ମଚାରୀ ଦୁର୍ଗା ମାଧବ ଉପାଧ୍ୟାୟ, ପୁରୀ, ଜନ୍ମକ୍ଷେତ୍ର ପୁରୀ। ନିଜର ଅଧ୍ୟୟନ ପରେ 2008 କି 9 ବୋଧ ହୁଏ, ପ୍ରଥମେ କିଛି ସ୍ୱାମୀ ଶିବାନନ୍ଦଜୀଙ୍କ ଦ୍ୱାରା କିଛି ବହି ପଢ଼ିକି ପ୍ରଥମେ ଇନ୍ସପିରେସନ୍ ମିଳିଥିଲା ଯେ କିଛି ଗୋଟେ ନିତ୍ୟ ବସ୍ତୁ ଅଛି, ତାର ଅନ୍ୱେଷଣ କରିବା ଦରକାର। ପ୍ରଥମେ ଋଷିକେଶରେ କିଛି ତା ଉପରେ ବିଚାର ହେଇଥିଲା ଆଉ ତା ଉପରେ କିଛି ଅଧ୍ୟୟନ ବି ହେଇଥିଲା। କିନ୍ତୁ ଯେଉଁ କହନ୍ତି ଗୋଟେ ଫୁଲଫିଲମେଣ୍ଟ, ସେଇଟା ଗୋଟେ ଷ୍ଟ୍ରୋକ୍ରେ ତ ଆସେନି ନା, ଧୀରେ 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 ଯେଉଁ କହନ୍ତି ଗ୍ରୋଇଂ କ୍ଲାରିଟି ହୁଏ। ତ ତାପରେ ସତ୍ୟର ଅନ୍ୱେଷଣ ପାଇଁ ହଉ, ନହେଲେ ଯେମିତି କହନ୍ତି ରଥଯାତ୍ରାରେ ଲୋକ ଠିଆ ହେଲେ ବି अपने आप ଭିଡ଼ି ହେଇକି ଆଗକୁ ପଳାନ୍ତି, ପ୍ରାରବ୍ଧର କିଛି ବେଗ ହଉ, ତା ଦ୍ୱାରା ଦକ୍ଷିଣ ଭାରତରେ ପହଞ୍ଚିଲୁ। କିଛି ଦିନ କେରଳରେ ରହି ତାପରେ ତାମିଲନାଡ଼ୁରେ ଜଣେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବୋଲି, ଯେ ଆର୍ଯ୍ୟ ସମାଜ ବାଲା ନୁହେଁ, ଆଉ ଜଣେ ଆର୍ଷବିଦ୍ୟା ଗୁରୁକୁଲମର, ତାଙ୍କ ପାଖରେ କିଛି ସମୟ ବେଦାନ୍ତ ଅଧ୍ୟୟନ ହେଲା, 2-3 ବର୍ଷ। ଅଧ୍ୟୟନ ସମୟରେ ତ ବେଦାନ୍ତ ସାଙ୍ଗେ ସାଙ୍ଗେ ବୁଝିବା ପ୍ରାୟତଃ କଷ୍ଟ ରହିଥାଏ। କିନ୍ତୁ ସ୍ୱାମୀ ପରମାର୍ଥାନନ୍ଦଜୀ, ଚେନ୍ନାଇରେ ସେ ବର୍ତ୍ତମାନ ରହୁଛନ୍ତି, ଆଭେଲେବୁଲ୍ ବି ରହୁଛନ୍ତି, ଯିଏକି ଦୀର୍ଘ 30-35 ବର୍ଷ ହେଲା ପ୍ରସ୍ଥାନତ୍ରୟୀ, ଈଶ କେନ କଠ ପ୍ରଶ୍ନ ମୁଣ୍ଡକ ମାଣ୍ଡୁକ୍ୟ ଐତରୀୟ ତୈତରୀୟ ଛାନ୍ଦୋଗ୍ୟ ବୃହଦାରଣ୍ୟକ ଦଶ ଉପନିଷଦ, ବ୍ରହ୍ମସୂତ୍ର ଏବଂ ଭଗବତା ଗୀତା ଉପରେ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଶଙ୍କର ଭାଷ୍ୟ ବିନା ଯଦି ଆମେ ଗୀତା ପଢ଼ିବା, ଆମେ ସେଟାକୁ ନିଜ ନିଜ ଅନୁସାରେ ଇଣ୍ଟରପ୍ରିଟ୍ କରିବା, ଯେଉଁଟାକି ଶାସ୍ତ୍ରର ପ୍ରକୃତ ଉଦ୍ଦେଶ୍ୟଟା ଆମକୁ ଦେଇ ନ ଦେଇପାରିବ। ସେଥିପାଇଁକା ତାଙ୍କର ଦ୍ୱାରା ହିଁ କ୍ଲାରିଟି ମିଳିଲା ବାରମ୍ବାର ବାରମ୍ବାର। ତାପରେ ଏ ବିଦ୍ୟା ପାଇଁକି ବି ଗୋଟେ ମାହୋଲ ଦରକାର, ଯାହାଫଳରେ କି ଗୋଟେ ଇଚ୍ଛା ତ ଥିଲା ଭାଗୀରଥି ଗଙ୍ଗା କୂଳରେ ରହିକି ଏ ବିଦ୍ୟାର ଅଧ୍ୟୟନ କରିବା ପାଇଁକା। ଧୀରେ ଧୀରେ 2013 ପରଠୁ ଉତ୍ତରକାଶୀ, ଋଷିକେଶଠୁ କିଛି ଉପରେ ଗଙ୍ଗୋତ୍ରୀ ରାସ୍ତାରେ, ସେଇଠି ବାସ କରିବାର ସୁବର୍ଣ୍ଣ ସୌଭାଗ୍ୟ ପ୍ରାପ୍ତ ହେଲା ମୁଁ କହିବି, ଭାଗୀରଥୀଙ୍କ କୃପାରୁ ଏବଂ ବିଶ୍ୱନାଥଙ୍କ କୃପାରୁ। କାରଣ ତାଙ୍କ ବିଶ୍ୱନାଥ ଏବଂ ଭାଗୀରଥୀଙ୍କ କୃପା ନହେଲେ ସେଭଳିଆ ସ୍ଥାନରେ ରହିବା କଷ୍ଟ ଏବଂ ରହିଲେ ବି ବେଦାନ୍ତ ଚିନ୍ତନ କରିବା କଷ୍ଟ। କାରଣ ବହୁତ ଜିନିଷ ଅଛି ଏ ସଂସାରରେ, ସେଇଟାରେ ବି ମନ ଯାଇପାରେ। କିନ୍ତୁ ତାଙ୍କ କୃପାରୁ ବେଦାନ୍ତ ଚିନ୍ତନ, ବେଦାନ୍ତ ବିଚାର, ବେଦାନ୍ତ ଶ୍ରବଣ ଆରମ୍ଭ ହେଲା। ବର୍ତ୍ତମାନ ବି ସେଇଟା ଚାଲୁଛି, କାହିଁକି ସେଇଟା କନଷ୍ଟାଣ୍ଟଲି ହେଉଥିବା ଦରକାର। କାରଣ ପ୍ରତି କ୍ଷଣରେ ଆମେ ଜଗତ ଦ୍ୱାରା ବ୍ୟବହାର କରୁଛେ, ଜଗତଟା ବି ପ୍ରତି କ୍ଷଣରେ ବଦଳୁଛି। ଆଉ ସେ ବଦଳିବା ଜଗତରେ ହିଁ ମୁଁ ଅନଚେଞ୍ଜିଂ ପ୍ରିନ୍ସିପଲ୍, ଏଇଟା ବାରମ୍ବାର ବାରମ୍ବାର ଆମକୁ ଭିତରେ ଗୋଟେ ବେଲ୍ ହିସାବରେ ବଜେଇବା, ଏଇଟା ହେଉଛି ବେଦାନ୍ତର କର୍ତ୍ତବ୍ୟ। ସେଥିପାଇଁକା ପ୍ରତି କ୍ଷଣରେ ଇତ୍ୟାଦି ବେଦାନ୍ତର ବିଚାର ଇତ୍ୟାଦି ହେଉଛି। ଏତିକି। ହର ହର ଗଙ୍ଗେ ନାରାୟଣ।